ସେଦିନ ହଠାତ୍ କିଚେନ୍ ରୁମ୍ରେ ପଶି ରୋଷେଇ କରିବା ପାଇଁ ଲାଇଟରଟା ଅନ୍ କରିବା ମାତ୍ରେ ରୋଷେଇ ଘର ଜଳି ଉଠିଲା ଆଉ ମୋ ଦେହରେ ନିଆଁ ଲାଗିଗଲା। ମୁଁ ବିକି ମୋତେ ବଞ୍ଚାଅ ଚିତ୍କାର କରି ଉଠିଲି ଆଉ ବାହାରକୁ ଯିବା ପାଇଁ କବାଟ ପାଖକୁ ଗଲି। କିନ୍ତୁ କବାଟ ବାହାର ପଟୁ ବନ୍ଦ ଥିଲା। ମୋ ମୁଣ୍ଡ କିଛି କାମ କଲାନି। ଏସବୁ ବିକିର କାମ ବୋଲି ଜାଣିପାରିଲି। ନିଜ ଉପରେ ଘୃଣା ଆସୁଥିଲା। ବିକି ଭଳି ଶୈତାନକୁ ଚିହ୍ନି ପାରିଲିନି। ମରିଯିବାକୁ ଇଚ୍ଛା ହେଉଥିଲା, ହେଲେ ମୋ ପୁଅ ପାଇଁ ବଞ୍ଚିବାକୁ ଚାହିଁଲି। ଆଉ କାଳ ବିଳମ୍ବ ନ କରି ବାଲକୋନିରୁ ତଳକୁ ଡେଇଁ ପଡ଼ିଲି। କିଛି ବାଟ ଗଲା ଲୋକ ମୋତେ ଘେରିଗଲେ, ପାଣି ପକାଇ ନିଆଁ ଲିଭେଇ ଦେଲେ ଆଉ ମୋତେ ହସ୍ପିଟାଲରେ ଭର୍ତ୍ତି କରିଦେଲେ। ପ୍ରାୟ ଘଣ୍ଟାଏ ପରେ ମୋ ସେନ୍ସ ଆସିଲା ବେଳକୁ ବିକିକୁ ମୁଁ ମୋ ପାଖରେ ବସିଥିବାର ଦେଖିଲି। ଆଖିରେ ତାର ଶୈତାନୀ ନଜର ପ୍ରସ୍ଫୁଟିତ ହେଉଥିଲା। ସତେ ସେ ମୁହୂର୍ତ୍ତକୁ ଅପେକ୍ଷା କରି ବସି ରହିଥିଲା। ମୁଁ ଭଗବାନଙ୍କୁ ଖାଲି ଡାକୁଥାଏ, ପ୍ରଭୁ ମୋତେ ବଞ୍ଚେଇ ଦିଅନ୍ତୁ, ଖାଲି ମୋ କଅଁଳା ପିଲାଟା ପାଇଁ। ମୁଁ କିନ୍ତୁ ବିକିକୁ କିଛି କହୁନଥିଲି। ତାର ନରକ୍ଷାସ ଲୋଭୀ ଦୃଷ୍ଟିରୁ ମୁଁ ଖାଲି ନୀରବ ଉତ୍ତର ଭରିବା ଛଡ଼ା ଆଉ କିଛି ଉପାୟ ନଥିଲା। ଡିସଚାର୍ଜ ହେବା ପୂର୍ବଦିନ ରାତିରେ ମୁଁ କିଛି ବାହାନା କରି ଛୁଆକୁ ଧରି ସିଧା ଭୁବନେଶ୍ୱର ଷ୍ଟେସନ ପଳେଇ ଆସିଲି। କାରଣ ମୁଁ ଜାଣିଥିଲି ଏଠୁ ଗଲେ ସେ ପୁଣି ମୋତେ ମରିବା ପାଇଁ ପ୍ଲାନ୍ କରିବ। ହଁ ତୋଫାନ, ସେଦିନ ଜଗନ୍ନାଥ ଏକ୍ସପ୍ରେସରେ ଟ୍ରେନରେ ମୁଁ ବସିଲା ବେଳେ ଭାବିଲି ଭଦ୍ରକ ଓହ୍ଲେଇ ବାପ ଘରକୁ ଯିବି, ହେଲେ ସାହସ ହେଲାନି। ଭାବିଲି ଦେବେନ୍ଦ୍ର ବାବୁଙ୍କ ପାଖକୁ ଯିବି, ବିବେକ ବାଧା ଦେଲା। ମୋ ପାଖରେ ଆଉ କିଛି ରାସ୍ତା ନଥିଲା। ବାଲେଶ୍ୱର ଷ୍ଟେସନରେ ଓହ୍ଲେଇବା ପରେ ଯିଏ ମୋ ସହାୟ ହୋଇ ଏଣେ ତେଣେ ଘୁରି ବୁଲୁଥିଲି ଏଇ ଗୋବିନ୍ଦ ନନା, ଯିଏକି ଗୋପୀନାଥ ମନ୍ଦିର ପୂଜକ। ମୋତେ ନେଇ ମନ୍ଦିରରେ ରଖିଦେଲେ। ବାସ୍ ସେଇଦିନଠାରୁ ଆଜି 6 ମାସ ପାଖାପାଖି ହେଇଗଲାଣି ମୁଁ ଆଉ କାହାକୁ ଖୋଜିନି। ମୋ ରାଧାକୃଷ୍ଣ, ମୋ ଗୋପାଳ ଆଉ ମୋ ପୁଅ ହେଲେ ମୋ ଦୁନିଆ। ସେଇମାନଙ୍କ ସେବାରେ ନିଜକୁ ସମର୍ପି କରିଦେଇଛି। ଆଉ କେବେ ମୋ ଅତୀତକୁ ଖୋଜି ନାହିଁ। ନିଃଶବ୍ଦ ହୋଇ ଯାଇଥିଲି ମୁଁ। ଆଖିରେ କିଛି ଅଶ୍ରୁମୟ ଟପି ଯାଉଥିଲା। ଆଉ ଧୈର୍ଯ୍ୟ ଧରି ପାରୁନଥିଲି। ପରୀର ଦୁର୍ଦ୍ଦଶାମୟ କଳଙ୍କିତ ଇତିହାସରେ ଇଚ୍ଛା ହେଉଥିଲା ପରୀକୁ ନିଜର କରିନିଅନ୍ତି କି? ହେଲେ ପରୀର ମାନସିକତା ମୁଁ ଆଉ ପରୀକ୍ଷା ନେବାକୁ ଚାହୁଁନଥିଲି। ବିବାହ ବନ୍ଧନ ଯେତେ କଳଙ୍କିତ ହୋଇପାରେ ମୁଁ ଭାବି ପାରୁନଥିଲି। ହେଲେ ଦେବେନ୍ଦ୍ର ଭଲ ପାଇବା ତ କଳଙ୍କିତ ନଥିଲା। ତାର ଭଲ ପାଇବା ତ ତ୍ୟାଗ ଭଳି ରହିଥିଲା। ଦେବେନ୍ଦ୍ର ଭାଇ ମୋ ସାଙ୍ଗ ତ ସାଙ୍ଗ ଥିଲେ, ସେଇ ହିସାବରେ ସେ ବି ମୋତେ ଭଲ ଭାବରେ ଜାଣିଥିଲେ। ପରୀ, ତୁ କାଲି 8ଟାରେ ବାଲେଶ୍ୱର ଝଡ଼େଶ୍ୱର ମନ୍ଦିର ପାଖରେ ପହଞ୍ଚିବୁ। ସେଠି ମୁଁ ତୋତେ ଅପେକ୍ଷା କରିଥିବି। କାରଣ ପଚାରନା, ତୋର କିଛି କ୍ଷତି କରିବିନି। ଭାବ, ଏଇଟା ତୋ ପାଇଁ ଶେଷ ଅଗ୍ନି ପରୀକ୍ଷା। 8ଟା ହେଇଗଲା, 9ଟା ହେଇଗଲା, 10ଟା ବି ହେଇଗଲା, ଦିନ 12ଟା ବାଜିଗଲା। ମୋର ଧୈର୍ଯ୍ୟ ବି ଭାଙ୍ଗି ଯାଉଥାଏ। ତାହେଲେ ପରୀ କ'ଣ ଆସିବନି? ମୋ ଆଶାରେ ରହିଯିବ? ହଠାତ୍ ସବୁ ଅପେକ୍ଷାର ଅନ୍ତ ଘଟାଇ ପରୀ ପହଞ୍ଚିଲା ମନ୍ଦିର ବେଢ଼ାକୁ। ପରୀ କହିଲା, ସରି ତୋଫାନ, ତୋତେ ବହୁତ କଷ୍ଟ ଦେଲି। ମୋ ପାଇଁ ଏତେ ସମୟ ଅପେକ୍ଷା କରିଛୁ। କ'ଣ କରିବି କହ? ମନ୍ଦିରର କାମ ସବୁ ସାରିକି ତ ଆସିବି। ମୋତେ ସରି କ'ଣ କହୁଛୁ? ମୁଁ କ'ଣ ତୋତେ ଅପେକ୍ଷା କରିଥିଲି? ଦେଖ ସେ ଗଛ ମୂଳକୁ। ସେଇ ଗଛ ମୂଳରେ ଯିଏ ବସିଛି ସେଇ ତୋତେ ଅପେକ୍ଷା କରୁଛି। ସକାଳ 8ଟାରୁ ପାଦ ଝିପି ଝିପି ପଡ଼ିଗଲା ସେ ଗଛ ମୂଳକୁ। ଆଉ ସେଠି ଯାହାକୁ ଦେଖିବାକୁ ପାଇଲା, ଆଖିକୁ ବିଶ୍ୱାସ ବି କରିପାରୁନଥାଏ ପରୀ। ସେଠି ସେ ଦେଖିବାକୁ ପାଇଲା ଦେବେନ୍ଦ୍ର ବାବୁଙ୍କୁ। ଆଖିରେ ଆଖି ମିଶିବା ପାଇଁ ସାହସ ନଥିଲା ତାର, ହେଲେ ବି ସାହସ କରି ପାଦକୁ ଛୁଇଁଲା ପରୀ। ସେଠୁ ମୁଁ କହିଲି, ହଁ ପରୀ, ଏ ଦେବେନ୍ଦ୍ର ଭାଇ ଏବେ ବି ତୋତେ ଅପେକ୍ଷା କରିଛନ୍ତି। ତୋ ସ୍ମୃତିରେ ଆଜି ବି ଯାଏଁ ଜିଅନ୍ତି। ବହୁତ ବାହାଘର ପ୍ରସ୍ତାବ ଆସିଛି ତାଙ୍କର, ହେଲେ ସେ କ'ଣ କହନ୍ତି ଜାଣିଛୁ? ବିବାହ ଦୁଇ ଆତ୍ମା ଆଉ ମନର ମିଳନ। ବିବାହର ବନ୍ଧନ ତ ଭଗବାନ ସ୍ତ୍ରୀକୁ ତ କରିଥାନ୍ତି, ଆଉ ବିବାହ ଜୀବନରେ ଥରେ ହୁଏ। ସେଠୁ ପରୀ କହି ଉଠିଲା, ତାମାନେ? ଦେବେନ୍ଦ୍ର ବାବୁ କହୁଛନ୍ତି। ହଁ ପରୀ, ଆଜି ବି ତମ ସ୍ମୃତିରେ ବଞ୍ଚିଛି। ଈଶ୍ୱରଙ୍କ ଉପରେ ମୋର ଭରସା ଥିଲା ସେ ତମକୁ ସଠିକ୍ ବାଟ ଦେଖେଇ ଦେବେ ଆଉ ଘଣ୍ଟ ଘୋଡ଼େଇ ରଖିବେ। ସେଦିନ ତମ ଦେହରେ ନିଆଁ ଲାଗିଥିବା ବେଳେ ମୁଁ ହିଁ ପ୍ରଥମେ ଦେଖିଲି। ହସ୍ପିଟାଲରେ ଆଡମିସନ୍ କରେଇ ଦେଇ ଚାଲିଯାଇଥିଲି। ଆଉ ଲୁଚି ଲୁଚି ଆସି ତମକୁ ଦେଖି ନେଉଥିଲି। ଆଉ ହସ୍ପିଟାଲରେ ସବୁ ବିଲ୍ ବି ପୈଠ କରିଥିଲି। ଆରେ ଆମ ବାହାଘର ପୁରା ଆରେଞ୍ଜ ମ୍ୟାରେଜ ଥିଲା ଆଉ ସମସ୍ତଙ୍କ ଆଶୀର୍ବାଦ ଥିଲା। ତେଣୁ କେମିତି ଏ ବନ୍ଧନ ଭାଙ୍ଗି ଯାଇଥାନ୍ତା କହିଲ? ବାସ୍। ତାପରେ ପରୀକୁ ଆଲିଙ୍ଗନ କରି ନେଇଛନ୍ତି ଦେବେନ୍ଦ୍ର। ଆଉ ପରୀ ଅନୁତାପ ଲୁହରେ ଧୋଇ ଦେଉଛି ଦେବେନ୍ଦ୍ରଙ୍କ ପାଦ ପଦ୍ମ।